ମାନସିକ ଫାନସିକ ସମସ୍ତେ ଆସି କରୁଛନ୍ତି ତାଙ୍କର ମାନେ ଭକ୍ତି ଯେତିକି ଶ୍ରଦ୍ଧା ଲୋକମାନଙ୍କର ରହୁଛନ୍ତି ବହୁତ ଦୂର ଦୂରାନ୍ତରୁ ପ୍ରାୟ ଆସୁଥିବେ। ଇଏ କୀର୍ତ୍ତି ଆପଣ କହୁଛନ୍ତି 600 ବର୍ଷ ହେଇଗଲାଣି, ତାହେଲେ ଆର ଆହୁରି କ'ଣ ସବୁ ମାହାତ୍ମ୍ୟ ଅଛି ସେଇଟା ଟିକେ ବୁଝେଇ କୁହନ୍ତୁ। ବରହାନାଥ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମସ୍ଥାନ ହେଉଛି ଯାଜପୁର ବୈତରଣୀକୁଳ ଦଶାଧାମତ ଘାଟ ସେପଟରେ ଲକ୍ଷ୍ମୀ ବରାହଜୀଙ୍କ ମନ୍ଦିର ଅଛି। ଆଜ୍ଞା ସେଠି ଯଜ୍ଞ ବରାହ, ଶ୍ଵେତ ବରାହ, ଲକ୍ଷ୍ମୀ ବରାହ ତିନି ମୂର୍ତ୍ତି ପୂଜା ପାଆନ୍ତି। ଆଳି ରଜାଙ୍କ ଭକ୍ତିରେ ଯାଜପୁରରୁ ସ୍ୱୟଂ ଲକ୍ଷ୍ମୀ ବରାହ ଚାଲି ଚାଲି ଆଳିଧାମକୁ ଆସିଛନ୍ତି। ରଜା ଦୈନନ୍ଦିନ କି ଝଡ଼ କି ବର୍ଷା କି ବନ୍ୟା ଯାହା ହେଲେ ମଧ୍ୟ ଦୈନିକ ଯିବେ ଠାକୁର ପାଖରେ ଯାଜପୁର ଦର୍ଶନ କରି ଚଣା ଦୁଃଖ ପାଇକି ଆସିଲେ ଏଠି ରାଜବାଟରେ ତାଙ୍କର ମଣି ହେଉଥିଲା। ଏଇଭଳି କଷ୍ଟ ଆଉ ପ୍ରଭୁ ଆଉ ସହିପାରିଲେନି। ରଜାକୁ ସ୍ୱତନ୍ତ୍ର ଦେଶ ହେଲା, ହେ ରାଜନ ତୁ ଆଉ ଏତେ କଷ୍ଟ ପାଆନି, ମୁଁ ତ ରାଜ୍ୟକୁ ଯିବି, ସେଇଠୁ ମୋର ସବୁଦିନ ଦର୍ଶନ ପାଇବୁ। ରଜା ଗଲେ, ଯେଉଁ ଦିନ ସ୍ୱପ୍ନ ଆଦେଶ ହେଲା ତା ପରଦିନ ଗଲେ ଏବଂ ଗୋଟେ ସର୍ତ୍ତ ରଖିଥିଲେ, ରେ ରାଜନ ତୁ ପଛକୁ ଚାହିଁବୁନି, ମୋ ନୁପୁର ଶବ୍ଦରୁ ଜାଣିବୁ ଯେ ମୁଁ ତ ପଛେ ପଛେ ଯାଉଛି। ଏଇ ନୁପୁର ଶବ୍ଦରୁ ଇଏ କରି ରଜା ଚଣା ଦୁଃଖ ପାଇ ଯେତେବେଳେ ଫେରନ୍ତି ନୁପୁର ଶବ୍ଦ ଝଙ୍କାର ରଜାଙ୍କୁ ବିବଳିତ କରୁଥାଏ। ରଜା ଚାଲିଥାନ୍ତି, ପଛରେ ନୁପୁର ଶବ୍ଦ ଶୁଭୁଥାଏ। ଏଇ ଜାଗାରେ ହିଁ ଆସି ଏଇ ଖରସା ନଦୀ ପଠା ଧାତ୍ରୀଶ୍ୱର ଗଛ ସବୁ ଥିଲା, ଏଇଠି ଠାକୁର ମାୟା ରଚନା କଲେ। ରାଜବାଟୀ ରଜାଙ୍କର ଇଚ୍ଛା ଥିଲା ରାଜବାଟୀକି ନେଇ ଯିବା ପାଇଁ, କିନ୍ତୁ ଠାକୁରଙ୍କ ଇଚ୍ଛା ଥିଲା ରାଜବାଟୀ ଭିତରକୁ ଯିବା ପାଇଁ। ଏଇଠି ସମସ୍ତେ ଦର୍ଶନ କରିବେ ବୋଲି ସେଥିପାଇଁ ଏଇ ଜାଗାରେ ତାଙ୍କର ରହିଗଲା। ତେଣୁକରି ଏଠି ନୁପୁର ଝଙ୍କାର ତାଙ୍କର ବନ୍ଦ କରିଦେଲେ ବାଲି ଦେହରେ। ଏଇ ବରାହ ପାଳିତ ବାଲି ପୂର୍ଣ୍ଣାଳୀ କ୍ଷେତ୍ର ବନ୍ଧୁ ଦ୍ୱାରା ମହାବୀର୍ଯ୍ୟଶାଳୀ ନଦୀ ସରକାମରେ ରାଧାନାଥରେ ଲେଖିଦିଆଯାଇଛନ୍ତି। ଏଇ କ୍ଷେତ୍ରରେ ହିଁ ଏଇଟା ଧାତ୍ରୀ କ୍ଷେତ୍ର ଥିଲା, ଏଠି ଧାତ୍ରୀଶ୍ୱର ମହାଦେବ ଏଠି ପୂଜା ପାଉଥିଲେ। ବରାହଦେବ ଯେତେବେଳେ ପହଞ୍ଚିଲେ ସେତେବେଳେ ବରାହ କ୍ଷେତ୍ର ବୋଲି ଏଠି ପ୍ରମାଣିତ ହେଲା। ତାପରେ ପ୍ରଥମ ଆମର ମନ୍ଦିର ତୋଳା ଚାଲିଲା। ମନ୍ଦିର ତୋଳା ଚଲା ଭିତରେ ଆମର ମାଘ ମାସ ଶୁକ୍ଳପକ୍ଷ ବରାହ ଦ୍ୱାଦଶ ଦିନ ମନ୍ଦିର ପ୍ରତିଷ୍ଠା କରାଗଲା। ଆଳିର ଲୋକମାନେ ତଥା କନିକା ତଥା ପଟ୍ଟାମୁଣ୍ଡ ସମସ୍ତେ ଏଇ ଦିନ ମାନଙ୍କରେ ଆସି ଦର୍ଶନ କଲେ। ଏଇ ଦିନ ମାନଙ୍କରେ ଦର୍ଶନ କୋଟି ଜନ୍ମର ଫଳ ଲାଭ କରନ୍ତି। ବରାହ ଦ୍ୱାଦଶୀ ଦିନ ଏବେ ଆମର 20 ତାରିଖ ମଙ୍ଗଳବାର ଗଲା, ଫେବୃଆରୀ 20 ତାରିଖ ଲକ୍ଷ ଲକ୍ଷ ଲୋକ ଏଠି ସବୁ ଆସନ୍ତି ଦର୍ଶନ ପାଇଁ। ସେଦିନ ଅହରାତ୍ର ପ୍ରସାଦ ସେବନ, ହରିହାଟ, ସଂକୀର୍ତ୍ତନ ନାମ ଯଜ୍ଞ, ସଂକୀର୍ତ୍ତନ ସବୁକିଛି ହୁଏ। ଏଠି ଲୋକମାନେ ଅତି ଆନନ୍ଦ ଉଲ୍ଲାସର ସହିତ ବରନାଥଙ୍କୁ ଦର୍ଶନ କରି ଯେ ଯାହା ଯାହା ଘରକୁ ଯାଆନ୍ତି। ସବୁ ଧର୍ମର ଲୋକଙ୍କୁ ଆଲାଉ କରାଯାଇଛି ନା ମାନେ କେବଳ ହିନ୍ଦୁମାନେ ଆସିବେ? ନାଇଁ ନାଇଁ, ସବୁ ଧର୍ମ ନୁହେଁ, କେବଳ ଓନ୍ଲି ଫର୍ ହିନ୍ଦୁ ଲୋକ ମନ୍ଦିରକୁ ଆସିବେ। ଅନ୍ୟ ଧର୍ମର ମୁସଲିମ ଖ୍ରୀଷ୍ଟିଆନ ଏସବୁ ଭିତରୁ ମନ୍ଦିର ଭିତରକୁ ଆସିବେ। ଏଇଟା ହିନ୍ଦୁ ମନ୍ଦିର ନା, ସନାତନ ଧର୍ମ। ହଁ, ଆଉ ଏଇ ମନ୍ଦିରକୁ ଆମର ବରାହ କ୍ଷେତ୍ରକୁ ସବୁ ଭକ୍ତମାନେ ସବୁ ଆସନ୍ତି, ବିଭିନ୍ନ ସବୁ ମାନସିକ କରନ୍ତି। 108 ତୁଳସୀ ଚଢ଼େଇବା, ଚନ୍ଦନ ବେଶ କରିବା, ତୁଳସୀ ବେଶ କରିବା, କୌଣସି ବେମାର ତାଙ୍କର ରାଜବାଟୀ ଆଳି ରାଜବାଟୀ ଗୋଟେ କୋଉଠି ଅଛି? ହାଫ୍ କିଲୋମିଟର ବାଟ ଅଛି, ବରହେଜ ମନ୍ଦିର ପାଖରୁ ହାଫ୍ କିଲୋମିଟର। ଆଚ୍ଛା, ସେଟା କ'ଣ ରାଜକନିକା ରାଜବାଟୀ? ରାଜକନିକା ଅଲଗା, ଆଳି ରଜା ଅଲଗା, କନିକା ରାଜା ସିଏ ଅଲଗା। ତାଙ୍କର ଯେଉଁ ରାଜବାଟୀଟା ପୁରା ବଡ଼ ଆକାର ନା ଛୋଟ ଆକାର? ସେ କଥା ଆମ ରାଜା, ଆମ ଆଳି କଥା ଆମେ କହିବୁ, ତାଙ୍କ ରାଜ କଥା ଆମେ ସେ ବିଷୟରେ କ'ଣ ଆମେ କହିବୁ? ଆମ ଆଳି ରଜାଙ୍କ କଥା ଯାହା ପଚାରିବେ ଆମେ କହିବୁ। ଆଳି ଯାହା ବଲେ ରାଜାଙ୍କ ଭକ୍ତି ଥିଲା, ସିଏ ସେତେବେଳେ ଏନ୍ଜୟ କରୁଥିଲେ। ମୁଁ ଯେତିକି ଯାହା ଶୁଣା ପାଉଥିଲି ପୁରା ଟିକେ ଭୋଗ ବିଳାସରେ ରହୁଥିଲେ, ଆଉ ତାଙ୍କର ଟିକେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଯେତିକି ଯାହା ଶୁଣା। କିଏ ଯେଉଁ ରାଜକନିକା ଯେଉଁ ସେପଟେ ଯେଉଁ ଆମର ସେ ବିଷୟରେ କିଛି କହିପାରିବିନି। ଆମ ଆଳି ରଜାଙ୍କର ବରାହଜୀଙ୍କ ବିଷୟରେ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବୁ। ଆଉ କନିକା କଥା ଆମେ କିଛି କହିପାରିବୁ। ଧନ୍ୟବାଦ। ଯାହା ଆସିଲେ ଆମ ଘରଟା ହେଉଛି ରାଜନଗର ଗୋପାଳପୁର, ଏଠୁ ପ୍ରାୟ ବୋଧେ 40-50 କିଲୋମିଟର ହେଇଯିବ। ଆଉ ଏଠି ଆସିଥିଲୁ, ବୁଲାବୁଲି ଟିକେ କରୁଥିଲୁ, ଏଇ ଜାଗାଟା ଭଲ ଲାଗିଲା ଟିକେ। ତାପରେ ସେପଟେ ଯେଉଁ ପଥର ଅଛି ତାକୁ କ'ଣ ଟେକି ପାରୁନାହାନ୍ତି, ତାର ପଥର ସତ୍ୟଯୁଗର ଅବତାର। ବରନାଥ ହେଉଛନ୍ତି ସତ୍ୟଯୁଗର ଅବତାର। ବସତି ଦର୍ଶନ ଶିଖରେ ଧରେଣି ତବ ଲଗ୍ନ ଶଶୀନ କଳଙ୍କ କଳିବ ନା କିଏ ସବୁ ଧୂତ ସୁକର ରୂପ ଜୟ ଜଗଦୀଶ ହରେ। ଏ ସତ୍ୟଯୁଗର ଅବତାର। ଏ ଅବତାର ଯେତେବେଳେ ହେଲା ହିରଣ୍ୟାକ୍ଷକୁ ମାରିଥିଲେ, ଯେ ପୃଥିବୀ ରସାତଳକୁ ଯେତେବେଳେ ଯାଇଥିଲା ସେତେବେଳେ ହିରଣ୍ୟାକ୍ଷ ସହିତ ଯୁଦ୍ଧ କରି ହିରଣ୍ୟାକ୍ଷକୁ ମାରିଥିଲେ ବରାହ ରୂପରେ। ଆମର ବରାହଜୀଙ୍କର ଯେଉଁ ବରାହ ମୂର୍ତ୍ତି, ନାରାୟଣ ତାଙ୍କ ଲାବଣ୍ୟ ମୂର୍ତ୍ତିକୁ ନଷ୍ଟ କରି ବରାହ ରୂପ ଧରି ପୃଥିବୀ ମାଧବକୁ ଉଦ୍ଧାର କରିଥିଲେ। ଏ ହେଉଛନ୍ତି ସତ୍ୟଯୁଗର ଅବତାର ବରାହ। ସେତେବେଳେ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇଥିଲା, ତା'ର ରତ୍ନ ମୁଦ୍ରିକାରୁ ଗୋଟିଏ ମେଟେରିଆଲ୍ସ ପଡ଼ିଥିଲା ସେଠି, ଯାହାକୁ ଭକ୍ତମାନେ ଆସି ସବୁ ଉଠା ଉଠି କରୁଛନ୍ତି। ନବରତ୍ନ ପଥର ମୁଦ୍ରିକା ଦେହରୁ ଗୋଟିଏ ରତ୍ନ ଯୁଦ୍ଧ ବେଳେ ଖସି ପଡ଼ିଥିଲା।
ମାନେ ଗୋଟେ ରତ୍ନ ମାତ୍ର ମୁଦିର ଗୋଟେ ରତ୍ନ ଜାଣିପାରୁଥିବ କେତେ ଭାରି ଜାଣିପାରୁଥିବ ତାହେଲେ କେତେ କେତେ ମାନେ ସେ କେଉଁ ଭଳି ସାଇଜ୍ର ଲୋକ ହେଇଥିବ ସେ କେମିତି କଳା ଲୋକ ହେଇଥିବ ହେଇଥିବ ସତ ପ୍ରକାର ଇମାଜିନ୍ କରୁଥିବ ଟିକେ ଆଉ। ଏ ହେଉଛି କଥା। ହଉ ଧନ୍ୟବାଦ। ଆମେ ବର୍ତ୍ତମାନ ତ ବର୍ଷା ଆଦି କ'ଣ ଆସିଲେଣି ଆମେ ଆସୁଛୁ ଆଉ। ହଉ ନମସ୍କାର। ଜୟ ଶ୍ରୀ ଲକ୍ଷ୍ମୀ ଜୟ ଶ୍ରୀ ଲକ୍ଷ୍ମୀ।